ଆରେ ହେ ଏଠି କାଇଁ ଆସିଛୁ? ତୋ ପରି ଲୋକ ମନ୍ଦିରକୁ ଆସିବା ଯୋଗ୍ୟ ନୁହଁ। ଆରେ ତୋ ଭଳି ଲୋକ ମନ୍ଦିରକୁ ଆସିଲେ ମନ୍ଦିର ଅପବିତ୍ର ହେଇଯିବ। ଆରେ ହେ ତୁ ଭଳିଆ ଲୋକ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଆଗ ତ ଜାତି ବଦଳା। ଭଗବାନ ତ ସବୁଆଡେ ଅଛନ୍ତି। ଯଦି ମୋ ମନରେ ଭକ୍ତି ଥିବ ଏ ବୃକ୍ଷରେ ହିଁ ମତେ ଭଗବାନ ଦର୍ଶନ ଦେବେ। ଆରେ ଦେଖିଲୁ ସେ କଣ୍ଠ ଭାଇ ପୁଅ କଣ ତା ପାଖରେ ବସିଲାଣି। ଆରେ ଭାଇ ଯୁଗ ଆସିକି କୁଆଡେ ମାରିଲାଣି, ତମେ ଆଜି ବି ସେଇ ଜାତୀୟ ଅଜାତି ଦେଖୁଛ? ତ୍ରେତୟା ଯୁଗରେ ବି ପ୍ରଭୁ ରାମଚନ୍ଦ୍ର ଶବର ହିଁ ଦେଖାଇଥିଲେ। ଯଦି ଭଗବାନ ନିଜେ ଜାତୀୟ ଅଜାତି ଦେଖୁନଥିଲେ ତମେ ମଣିଷ ହେଇ କଣ ପାଇଁ ଏସବୁ ଦେଖୁଛ? ଭାଇ ସେ ଏତେ ଛୋଟ ପିଲା ହେଇ ବୁଝିପାରିଲା, ତମେ ଏତେ ବଡ ବଡ ପିଲା ହେଇକି କେମିତି ବୁଝିପାରୁନ? ଆରେ ସତ କଥା ତ, ଯଦି ଭଗବାନ ଜାତୀୟ ଯଦି ଦେଖୁନାହାନ୍ତି ତାହେଲେ ଆମେ କଣ ପାଇଁ ଦେଖିବା?